ମତ ଦାତାଙ୍କ ସହ ଠକାମି ପ୍ରତିଶ୍ରୁତି ନାଁରେ ପ୍ରତାରଣା ନିର୍ବାଚନ ବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରି ଭୁଲିଗଲେ ସରକାର। 2009 ନିର୍ବାଚନ ପୂର୍ବରୁ ନଦୀବନ୍ଧ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଦେଇଥିଲେ। 11 ବର୍ଷ ପରେ ବି ଫଳକରେ ସୀମିତ ପ୍ରକଳ୍ପ। ବର୍ତ୍ତମାନର କୃଷିମନ୍ତ୍ରୀଙ୍କ ଗାଁରେ ନଦୀବନ୍ଧ ପାଇଁ ଭିତ୍ତିପ୍ରସ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ ନେତା ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି, ଯାହାପରେ କେବଳ ନିର୍ବାଚନୀ ଧୂଆଁବାଣ ହୋଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଖୋଦ୍ ବର୍ତ୍ତମାନର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ନିଜ ଗାଁରେ ହିଁ ଦେଖିବାକୁ ମିଳିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଫଳକକୁ। 2009 ମସିହା ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଫଳକଟିର ଶୁଭ ଉଦ୍ଘାଟନ କରିଥିଲେ। ଗଣିଆ ବ୍ଲକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମଣିଭଦ୍ରାଠାରୁ ପତୁରିଆ ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ରାସ୍ତାରେ ନଦୀବନ୍ଧ ନିର୍ମାଣ ପାଇଁ ତତ୍କାଳୀନ ସାଂସଦ ଓ ଜିଲ୍ଲାର ସମସ୍ତ ବିଜେଡି ବିଧାୟକଙ୍କ ଉପସ୍ଥିତିରେ ଏହି ନଦୀବନ୍ଧ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ଭିତ୍ତିପ୍ରସ୍ତର ସ୍ଥାପନର ଦୀର୍ଘ 11 ବର୍ଷ ପରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବନ୍ଧ ନିର୍ମାଣ କେବଳ ଫଳକରେ ହିଁ ସୀମିତ ରହିଛି। 9 ମସିହାରୁ ସେ ମୁଖ୍ୟମନ୍ତ୍ରୀ ଏଠି ସାଂସନ କରିକି ଗଲେ ମାଳବନ୍ଧ ଶେଷ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଲୋକ ବହୁତ ହନ୍ତସନ୍ତ ହୋଇକି ଚାଷୀକୂଳ ବହୁତ ଉଚ୍ଛିନ୍ନ ହୋଇକି ହଇରାଣ ଯୋଗ ହୋଇକି ଧାନ ଚାଉଳ ସବୁ ନଷ୍ଟ ହୋଇଯାଉଛି, ଏମିତି ଫସଲ ବହୁତ ନଷ୍ଟ ହେଲାଣି। ଆଜି ପର୍ଯ୍ୟନ୍ତ ମାଳବନ୍ଧ ସକାଶେ ଲୋକ ବହୁତ ହନ୍ତସନ୍ତ ହୋଇକି 11 ବର୍ଷ ହେଲା ହନ୍ତସନ୍ତ ହୋଇକି, ତା ପୂର୍ବରୁ ବି ଲୋକ ହନ୍ତସନ୍ତ ହୋଇଛି, ଏବେ ଦେଖୁ ଦେଖୁ ଆମେ ଜାଣିବାରେ 11 ବର୍ଷ ହେଲାଣି। ଆଉ ମାଳବନ୍ଧଟା ଦୀର୍ଘ 11 ବର୍ଷ ହେଲା, ଯାହା ଯେତିକି ରୁଦ୍ରବାବୁଙ୍କ ଅମଳରେ ଫେରି ହେଇକି ଯାଇଥିଲା ତା ପରଠାରୁ ହେଇନାହିଁ, ଆମ ମାଳବନ୍ଧଟାକୁ ତୁରନ୍ତ କରାଯାଉ। ବର୍ଷ ବର୍ଷ ଧରି ମହାନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ହେଲେ ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳର ଶତାଧିକ ଗ୍ରାମ ଜଳବନ୍ଦୀ ହୁଏ, ଫଳରେ ଏଠାକାର ଲୋକେ ପ୍ରତି ବର୍ଷ ବର୍ଷା ଦିନେ ବାହ୍ୟ ଜଗତରେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଥିବା ବେଳେ ଜଳମଗ୍ନ ହୋଇ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ମାତ୍ର ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନେଇ କୌଣସି ପଦକ୍ଷେପ ନେଉନାହିଁ। ଏଠାରେ ନଦୀବନ୍ଧ ନିର୍ମାଣ ନେଇ ବିଧାୟକଙ୍କଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତିଶ୍ରୁତି ଦେଇ ଲୋକଙ୍କ ସହ ପ୍ରତାରଣା କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। 2009 ମସିହାରେ ଯେଉଁ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ 14 କିଲୋମିଟର ଧରିକି ଯେଉଁ ମାଳବନ୍ଧ ନଦୀ କୂଳକୂଳେ ହେବ, କିନ୍ତୁ ତା'ର ହେଇପାରିଲାନି। ମାଳବନ୍ଧ ହେବାର ଦରକାର, ଆଉ ଏଇ ରାସ୍ତା ହାଇଟ୍ ହେଲେ ଆମ ଲୋକ ଭଲରେ ଯାତାୟତ କରିପାରିବେ। ଭିତ୍ତିପ୍ରସ୍ତର ସ୍ଥାପନର 11 ବର୍ଷ ପରେ ପ୍ରକଳ୍ପ ଫଳକରେ ସୀମିତ ରହିଛି। ନିଜ ଗାଁରେ ନଦୀବନ୍ଧ